ଆମେ ଇନିସିଆଲ ଇନଭେଷ୍ଟିଗେସନରେ ଆମେ ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିଲୁ, ଯେଉଁମାନେ ସେଇ ମେଡ଼ିସିନ ଯେଉଁମାନଙ୍କର ଏଜେନ୍ସିରୁ ବା ସିଜର ହୋଇଥିଲା, ସେ ଦୁଇ ଜଣ କମ୍ପିଟେଣ୍ଟ ପର୍ସନ୍ ଯିଏ ଏଜେନ୍ସିକୁ ଚଲାଉଥିଲେ ସେ ଦୁଇ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହୋଇଥିଲେ। ତାପରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ କରିଥିଲୁ ଏବଂ ଆରାଉଣ୍ଡ 40 ଲକ୍ଷ ଆକାଉଣ୍ଟ ସିଜର ମଧ୍ୟ ହୋଇଛି, ବା 40 ଲକ୍ଷ ଟଙ୍କା ସମୁଦାୟ 4 ଆକାଉଣ୍ଟରେ ଥିଲା, ତାକୁ ଆମେ ଫ୍ରିଜ୍ କରିଛୁ। ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଆରାଉଣ୍ଡ 4-5 ଲକ୍ଷ ରୁପିଜ୍ର ଗୋଟେ କନ୍ସାଇନମେଣ୍ଟ ଏଇ ସ୍ପୁରିୟସ୍ ଡ୍ରଗ୍ ଏକା ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଟୁ ସିଜର କରାହୋଇଥିଲା, ଯେଉଁଥିରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇ ବ୍ୟାଚ୍ ମାନେ ସେ ଡ୍ରଗ୍ଟା ସେ କନ୍ସାଇନମେଣ୍ଟରେ ଥିଲା। ତାପରେ 2 ଦିନ ରିମାଣ୍ଡରେ ମଧ୍ୟ ଏକ୍ୟୁଜ୍ମାନଙ୍କୁ ଅଣା ହୋଇଥିଲା, ଯେଉଁ ପ୍ରାଇମେରୀ ଏକ୍ୟୁଜ୍ଡ ଅଛନ୍ତି ତାଙ୍କଠାରୁ ଆମେ କହିଥିଲୁ ଯେ ଆମେ ବିଶେଷ ତଥ୍ୟ ହସ୍ତଗତ କରିଛୁ ଯେ ତାଙ୍କର ଯେଉଁ ଲିଙ୍କେଜେସ୍ ଗୁଡ଼ାକ ସେମାନେ କେଉଁଠୁ ସେ ଡ୍ରଗ୍ ପ୍ରକ୍ୟୁର କରି ଏଠି ବିକ୍ରି କରୁଥିଲେ ତାହା ଆମେ ଏଷ୍ଟାବ୍ଲିଶ୍ ହେଲା ପରେ ତାହା ଆମେ ଜାଣିପାରିଲୁ। ଆଣ୍ଡ ତାଙ୍କର ଆଇଡ଼େଣ୍ଟିଟି ଏଷ୍ଟାବ୍ଲିଶ୍ ହେଲା ପରେ ଆମ ଗୋଟେ ଟିମ୍ ପୁରୀଘାଟ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗୟା ଅଭିମୁଖେ ଯାଇଥିଲେ ବିହାର, ସେଇଠି ତାଙ୍କ ସାଙ୍ଗରେ ଡ୍ରଗ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଥିଲେ ଟୁ ଆସିଷ୍ଟ ଦ ପୁଲିସ ଇନ୍ ଇନଭେଷ୍ଟିଗେସନ। ସେଇଠି ଆମେ ବିହାର ପୁଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡ଼େଣ୍ଟିଫାଏ ଯେଉଁମାନଙ୍କୁ ଆଇଡ଼େଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହୋଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହୋଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ। ଦୁଇଟି ଅଭିଯୁକ୍ତ, ଗୋଟେ ଅଭିଯୁକ୍ତ ନାଁ ଆଲୋକ କୁମାର ମିଶ୍ରା ଶାସ୍ତ୍ରୀନଗର ରାମପୁର ଡିଷ୍ଟ୍ରିକ୍ଟ ଗୟା, ହରିଶ କୁମାର ରାଞ୍ଚି ଶାସ୍ତ୍ରୀନଗର ରାମପୁର ଡିଷ୍ଟ୍ରିକ୍ଟ ଗୟା ବଟ୍ ସେ ରାଞ୍ଚିର ମଧ୍ୟ ମୂଳ ନିବାସୀ, ରାଜେଶ ରାଞ୍ଚିର ମୂଳ ନିବାସୀ କିନ୍ତୁ ସେ ଗୟାରେ ରହିକରି ବିଜନେସ୍ଟା କରୁଥିଲେ। ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ, ତାଙ୍କର ଗୋଟେ ରାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ ହ୍ୟାଭ୍ ଏ ଭେରି ଗୋଟେ ୱେଲ୍ ମେକାନାଇଜ ମାନେ ଷ୍ଟ୍ରକ୍ଚର୍ଡ ରାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ, ଆଲୋକ କୁମାର ମିଶ୍ରା ରେସିଡେନ୍ସ ଶାସ୍ତ୍ରୀନଗର ରାମପୁର ଗୟା, ହରିଶ କୁମାର ମୂଳ ନିବାସୀ ଅରିଜିନାଲି ଫ୍ରମ ରାଞ୍ଚି ବଟ୍ ସେ ବି ଶାସ୍ତ୍ରୀନଗର ରାମପୁର ଗୟା। ଏମାନେ ଆଉ ଜଣଙ୍କ ଠାରୁ ଆଣୁଥିଲେ, ଆମର ଯାହା ଇନଭେଷ୍ଟିଗେସନ୍ ଏବେ ଚାଲୁଅଛି ମୁଁ ବିଶେଷ କିଛି ତଥ୍ୟ ଆପଣମାନଙ୍କୁ କହିପାରିବିନି, କାରଣ ଆମେ ଇନଭେଷ୍ଟିଗେସନ୍ ଏବେ ଓପନ୍ ଅଛି ଏବଂ ଆକୁ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ସେଥିଲାଗି ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡାଇଭର୍ଜ କରିପାରିବି ନାହିଁ, ସେଇଟା ସମୀଚୀନ ହେବ ନାହିଁ, ବଟ୍ ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ ଯେ ଏମାନେ କେଉଁଠୁ ପ୍ରକ୍ୟୁର କରୁଛନ୍ତି। ଆମେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ, ଆମେ ତିନି ଦିନ ଟ୍ରାନଜିଟ୍ ରିମାଣ୍ଡ ଆଲାଉ କରିଛନ୍ତି କୋର୍ଟ, ତାପରେ ଏଇଠି ଆମେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବୁ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଯେତେବେଳେ ଇନଭେଷ୍ଟିଗେସନରେ ପାଇଲୁ ଯେ ଏମାନେ ଯେଉଁ 2 ଡ୍ରଗ୍ ଏଜେନ୍ସି ଚଲାଉଥିଲେ, ଗୋଟେ ହେଲା ବାଲାଜୀ ଏଜେନ୍ସିଜ୍ ଆଉ ଗୋଟେ ହେଲା ବାଲାଜୀ ଡ୍ରଗ୍ ପଏଣ୍ଟ, 2 ଯାକ ଗୟା, ତାଙ୍କର ଡ୍ରଗ୍ ଲାଇସେନ୍ସ ବି ଫେକ୍ ଥିଲା, ଯେଉଁ ଇନଭଏସ୍ରେ ମାନେ ବେପାର କରୁଥିଲେ ଏଇଠି ଯେଉଁ ମେଡ଼ିସିନ୍ ସପ୍ଲାଏ କରୁଥିଲେ ଇନଭଏସ୍ ବି ଫେକ୍ କରିଥିଲେ। ସେଇଥିପାଇଁ ଆଜି ତାଙ୍କୁ ଯେତେବେଳେ ଆମେ ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ପୁରା ହେଲେ ଯେତେବେଳେ ଆମେ କୋର୍ଟ ଚାଲାଣ କରିବୁ, ଯେଉଁ ମୂଳ ସେକ୍ସନ୍ ଥିଲା ତା ଇନ୍ ଆଡ଼ିସନ୍ ଟୁ ଦ୍ୟାଟ୍ ଆମେ 420, 465, 467, 468, 471 ଆଇପିସିର ଧାରା ଯେଉଁଟା ଏଇ କ୍ରାଇମ୍ ପାଇଁ ପ୍ରଯୁଜ୍ୟ ତାକୁ ମଧ୍ୟ ଆମେ ତାଙ୍କୁ ଆଡ଼୍ କରିଛୁ। ଯେଉଁ ମୂଳ ଧାରା ଯେଉଁ ସେକ୍ସନ୍ରେ କେସ୍ ହେଇଥିଲା ଆଇପିସିର ଫାର୍ଷ୍ଟ ଯେଉଁ କେସ୍ ହେଇଥିଲା, ଦ କେସ୍ ୱାଜ୍ ରେଜିଷ୍ଟର୍ଡ ଅଣ୍ଡର ସେକ୍ସନ୍ 420, 336, 483, 486 and 34 IPC। ଦୁଇ ଜଣ ଯାକ ଏକା ମିଶିକିରି କରୁଥିଲେ, ଦୁଇ ଜଣ ଯାକ ଡିଫରେଣ୍ଟ ଡ୍ରଗ୍ ଏଜେନ୍ସି ସେମାନେ ଖୋଲିଥିଲେ ଏବଂ ତାଙ୍କର ଡ୍ରଗ୍ ଏଜେନ୍ସି ଆମେ ଯେତେବେଳେ ଯାଞ୍ଚ କଲୁ, ଆମେ ପୋଲିସ ଜାଣିବାକୁ ପାଇଲା ଯେ ସେ ଡ୍ରଗ୍ ଲାଇସେନ୍ସ ଯେଉଁ ଆଧାରରେ ସେମାନେ ଏଇ ବିଜନେସ୍ କରୁଥିଲେ ସେଇଟା ମଧ୍ୟ ଫେକ୍, ଯେଉଁ ଇନଭଏସ୍ ସେମାନେ
यूज करुले मेडिसिन ट्रांसपोर्ट कर सप्लाय करने दैट इज अल्सो फेक सर एमाने के भी तासे कांटेक्ट रे आसले कटक रो जो सेटा इथी जे इथी अंडर द परव्यू ऑफ इन्वेस्टिगेशन एबे तो हमें आज जस्ट हमने आसकंती हमको जानिबा पड़िबो वी हैवंट इवन आमे तांकू आउरी पचरा उचरा करबा पड़िबो आ पाखरे दु दिन टाइम अछि रिमांड आ पाखरे समान अछि पुलिस लागै मैन्युफैक्चर को दोटला बने सेटा मु कहली जेतु जे इट इज द फर्स्ट स्टेप आउरी केस इज क्वाइट ओपन मु गुडाय जिंस आपन मानको दया करे ड्राइवर करि पारिबिनि तेणु करी आमको टिके समय दियंतु आमे आउरी इन्वेस्टिगेशन पुलिस जारी रखी छि जेते बेले किछि आमे डेवलपमेंट हो आपन मानको सविशेष सूचना दे मोबाइल चेकबुक इनवॉइस सीजर सही आल्सो अगेन विल बी इन द परव्यू ऑफ इन्वेस्टिगेशन एबे हमर किछि से प्रकार रो कस्टोडियल इंटरोगेशन आरंभ मध्य होइनै जेतु गुटे डेवलपमेंट हला से आपको सविशेष तथ्य जनाइ दिया गला पुलिस कस्टोडियल इंटरोगेशन जेतु बेले हबो ए दुई जन करो मु भावुछि आउर किछि सविशेष तथ्य हमर हस्तगत हेतै सर जेंति राज्य बाबदर सूचना थिला जेंति कि वेस्ट बंगाल एवं कर्नाटक रो बेंगलोर सेटिक सा टीम नै दुईटा राज्य बाबर सूचना थिला किंतु हमकु ए पर्यंत कोनोसी क्रेडिबल एविडेंस मिलि नै कलकत्ता आ बेंगलोर बाबदर सेटा को परिप्रेक्षी रे से सरफेस कला बेंगलोर और कलकत्ता ताकु मध्ये हम जांच करू तार भी आकलन आम करनाऊ डिटेल आम कि आम आकलन करनाऊ कि आपको डाइवर्ज करें गोटे प्रिलिमिनरी स्टेज अच्छी इन्वेस्टिगेशन आहुरी बहुत कम बाकी अच्छी आम एस्टिमेट करूँ से कते दिन या सप्लाय करते कते थर सप्लाय करते कते परिमाण सप्लाय कर सप्लाय करते ना अगर किसी एजेन्सीज को सप्लाय कर तो ये सब जिन इंट्रोगेशन रही जना पड़ सर दैट इज ऑल्सो वी विल गेट बैक फार्म ना बालाजी बालाजी गोटे बालाजी एजेन्सी पटना आ गए बालाजी ड्रग पॉइंट गया दैट इज दैट विल ऑल्सो वी विल टेल यू लेटर आपले कटक डीसीपी प्रेसमिट वर्तमान तदंत प्राथमिक स्तर रही वर्तमान बिहार दुईज को गिरफ्त कर किंतु डीसीपी जमती सूचना दूसरे वर्तमान प्राथमिक स्तर ही तदंत रही आग को आहुरी भी गिरफ्तारी हो पारे एवं जिते तदंत हो मामला अधिक स्पष्ट हो प्रकृत में कटक कथा कहतु बा राज्य आउ के मेडिसिन स्टोर एभली कारबार होता कि जो दुईज को बिहार वर्तमान गिरफ्त कर आउ के संपृक्ति रही से संपर्क में खोलताड़ करमती डीसीपी सूचना दूसरे जे गोटे बड़ नेक्सस रही जहाँ कम कर बिहार वर्तमान जो दुईज को गिरफ्त कर जो ड्रग्स लाइसेंस रही फेक् जमापड़ी और कटक वर्तमान जो नकली मेडिसिन रही राज्य आउ के आउ के जगार वर्तमान आग को चढ़ाऊ कर सबू आग को तदंत वर्तमान प्राथमिक तदंतर जिते भाव में दुईज को गिरफ्त बिहार एवं पूरा नेक्सस कथा कहते जे कि भाव में यह कम कर सबकि फेक् ड्रग्स लाइसेंस फेक रही जो इनवॉइस रही फेक रही आग को स्पष्ट हो पार जे राज्य आउ के जदि देखा ये नेक्सस राज्य आउ के मैंने संपृक्त रही क्यों डिलर संपृक्ति रही सब विषय खोलताड़ कराऊक तथ्य देवाई वर्तमान मना करेतु प्राथमिक स्तर में तदंत रही ओडिशा मार्केट रे किभली एहा बिक्री हला एवं ए विष औषध नहीं किभली भाव अधिक पचरा उचरा करा जिवो तदंत करा जिवो एने मध्य डीसीपी अधिक तथ्य देउथिले।